ସକାଳ ଜିଜ୍ଞାସା ଏଇଟା ମୁଁ ନିଜେ ଲେଖିଥିଲି ଏବଂ ମୁଁ ସେଇଟା ଆପଣମାନଙ୍କୁ ଶୁଣାଉଛି, ଆପଣଙ୍କୁ ଭଲ ଲାଗିବ। ଗୋଟିଏ ପିଲା ସବୁଦିନ ଦେଖୁଛି ପୂର୍ବ ଦିଗ୍ବଳରେ ନାଲି ସୂର୍ଯ୍ୟ ଉଦୟ ହେଉଛନ୍ତି, ଆଉ କିରଣ ଦେଇ ତାଙ୍କର ଶଯ୍ୟା ନାଲି ନେଳି ମୂର୍ଜରେ ସତେ ଯେମିତି ସଜା ହେଇଛି। ସେଇ ବିଷୟରେ ସେ ତାଙ୍କ ମାଆକୁ ପଚାରୁଛନ୍ତି ପିଲାଟି। ପୂର୍ବ ଦିଗ୍ବଳ ଏ ଦେଖ ମା ଉଠେ ନାଲି ସୂରୁଜ, ତା ସେଜରେ କିଏ ବୁଣିଛି ନାଲି ନେଳି ମୁରୁଜ। କାଲି ସଞ୍ଜରୁ ସେ ଯାଏଁ ଅବା ଥିଲା ସେ କାହିଁ, ଅନ୍ଧାର ରାତିରେ କେଉଁଠି ଯାଇ ରହିଲା ଯାଇ। ସକାଳ ହେବାରୁ ମୋ ପରି ସେ କି ଛାଡ଼ିଲା ସେଜ, ଅବା ଆବିର୍ଭାବ ତାହାର ଡାକି ଆଣେ ସକାଳ। କେଉଁଦିନୁ ହୁଏ ଉଦୟ ଅସ୍ତ କିମ୍ପାଇଁ ଯାଏ, ଠାକରେ ସ୍ଥିର ନ ରହି ପୂର୍ବୁ ପଶ୍ଚିମେ ଧାଏଁ। ତା ସାଥେ ଧାଇଁବା ପାଇଁ କି ମନ ବଳେ ମୋ ନୀତି, ରକେଟ ଗୋଟିଏ ଦିଅ ମା ଯିବି ତାହାରି କତି। କଅଁଳ କିରଣ ସାଥିକୁ ସୁଶୀତଳ ପବନ, ସଅଳ ପ୍ରାନ୍ତର ଭ୍ରମଣେ ଉଲ୍ଲସଇ ମୋ ମନ। କୁଆ କୁମ୍ଭାଟୁଆ କୋଇଲି ଆଦି ଯେତେ ବିହଙ୍ଗ, ଉଠିଲେଣି ତାଙ୍କ ସେଜରୁ ଶୁଣ କାକଳି ରଙ୍ଗ। ନିତ୍ୟକର୍ମ ସାରି ଏବେଳେ ପଢ଼ି ବସିବି ପାଠ, ପଢ଼ା ସାରି ସିନା ଖାଇବି ଯେଣୁ ହେବି କର୍ମଠ। ଆଜି ସିନା ଛୋଟ ପିଲା ମୁଁ କାଲି ହୋଇବି ବଡ଼, ମାନବିକ ଗୁଣେ ଲଭିବି ସଭିଙ୍କର ଆଦର। ଆଜି ସିନା ସାନ ପିଲା ମୁଁ କାଲି ହୋଇବି ବଡ଼, ମାନବିକ ଗୁଣେ ଲଭିବି ସଭିଙ୍କର ଆଦର।